ସମ୍ପୂର୍ଣ୍ଣ ଭାବେ ଆରେ କିଛି ଭାବିବାର ଅଛି କାହିଁରେ? ଏଠି ପ୍ରଶାନ୍ତ ଜଗଦେବକୁ ଗୋଟେ ଷ୍ଟାଣ୍ଡିଂ ଏମଏଲଏ, ଗୋଟେ ଷ୍ଟାଣ୍ଡିଂ ଏମଏଲଏଙ୍କୁ ନିଜ ବୁଥରେ ଭୋଟ ଦେବା ଯାଇଥିବା ସମୟରେ ସିଏ, ଆମେ ଯେଉଁ ଭିଡ଼ିଓ ଫୁଟେଜ ଦେଖିଲୁ, ସେ ଫୁଟେଜରେ ସିଏ ଏମ୍ପିଙ୍କୁ ଭୋଟ ଦେଉଛନ୍ତି। ଏମଏଲଏଙ୍କର ବୁଥ ପାଖକୁ ଗଲାବେଳକୁ ବୁଥଟା, ଏଇ ଯେଉଁ ଇଭିଏମ୍ଟା ତଳେ ପଡ଼ିଯାଇଛି। ତାଙ୍କର କୋଉଠି ଭୁଲ ରହିଲା? ସେକେଣ୍ଡ ହେଲା, ଗୋଟେ ଏମ୍ପିଙ୍କର କାର୍ ଭିତରୁ ପ୍ରଶାନ୍ତ ଜଗଦେବକୁ ପୋଲିସ ଜବରଦସ୍ତ ନେବା, ସିଆରପିସିର 41 ଯେଉଁ ଅଛି ଆମର, ତାକୁ ଇମ୍ପ୍ଲିମେଣ୍ଟ ନ କରିବା, ପ୍ରାୟରେ ନୋଟିସ୍ ନ ଦେବା। ଦ୍ୱିତୀୟ କଥା ହେଲା, ଯଦି ମେଡ଼ିକାଲ ଚେକଅପ୍ ନ କରାଇବା, ଜବରଦସ୍ତ ନେଇକି ରାତିରେ ରଖିବା। ସିଏ blood sugar patient, diabetes patient and ତାଙ୍କର ଗତ ଥର ବି ତାଙ୍କର ନେକ୍ରେ ପ୍ରୋବ୍ଲେମ୍ ଅଛି, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ହାର୍ଟରେ ବି ପ୍ରୋବ୍ଲେମ୍ ଅଛି। ଏ ଥିବା ସତ୍ତ୍ୱେ ପୋଲିସର କାର୍ଯ୍ୟ, ମୁଁ ଡିଜିପିଙ୍କୁ ଅନୁରୋଧ କରିବି, ପ୍ରକୃତରେ ଏ କାର୍ଯ୍ୟ ସଠିକ୍? ଡିଜିପିକୁ ଅନୁରୋଧ କରିବି ଆଉ ସିନିୟର ପୋଲିସ ଅଫିସର, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି ଆଉ ଓଡ଼ିଶାର ଲୋକମାନଙ୍କୁ ଭଲ ପାଆନ୍ତି ଆଉ ସିଷ୍ଟମର ରୁଲ୍ସ ରେଗୁଲେସନକୁ ଭଲ ପାଆନ୍ତି, ଏଇଟା କ'ଣ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହେଁ? ମୁଁ ଖାଲି ପୋଲିସକୁ ବୋଲି କହୁନି, ଆମ ପାଇଁ ବି ବଡ଼ ଚ୍ୟାଲେଞ୍ଜ ଯେ ଭବିଷ୍ୟତରେ ଯଦି ଏମିତି ହବ, ଆଇନ ଶୃଙ୍ଖଳା ଉପରେ କାହାର ବିଶ୍ୱାସ ରହିବ? କାହାର ବିଶ୍ୱାସ ରହିବନି। ଖାଲି ପୋଲିସ ଅଫିସର, ଆଇପିଏସ୍ ଅଫିସର ହେଲେ ଆରେଷ୍ଟ ହେବେନି, ଆଇଏଏସ୍ ଅଫିସର ହେଲେ ଆରେଷ୍ଟ ହେବେନି। ଖାଲି ପଲିଟିକାଲ ଲୋକମାନେ କଥା କହୁଛନ୍ତି, ଯେହେତୁ ସେମାନେ କହିବା ପାଇଁ ଅଧିକାର ଦିଆଯାଇଛି ସମ୍ବିଧାନ ବ୍ୟବସ୍ଥା ଭିତରେ, ରାଇଟ୍ ଟୁ ଏକ୍ସପ୍ରେସନ ଯୋଉଟା ଦିଆଯାଇଛି, ଲୋକଙ୍କ କଥା କହିବେ ଆଉ ଅସତ୍ୟକୁ ପ୍ରକାଶ କରିବେ, ଇସ୍ୟୁକୁ ପ୍ରକାଶ କରିବେ, ତାଙ୍କେ ଆକ୍ରୋଶମୂଳକ ହେବେ, ତାଙ୍କେ ଆରେଷ୍ଟ ହେବେ। ଏଇଟା କୋଉଠୁ ନ୍ୟାୟ? ଏଇଟା କୋଉଠୁ ନ୍ୟାୟ? ସେମାନେ ଅଫିସିଆଲ ସିକ୍ରେଟ ନିୟମ ଅନୁଯାୟୀ କିଛି କହିବେ ନାହିଁ, କିନ୍ତୁ ସବୁ ଖରାପ କାମ କରିବେ, ତାଙ୍କେ ଏସ୍କେପ୍ ହେବେ। ଏଇଟା କୋଉଠି ନିୟମ? ଏଇଟା ତ ନିୟମ ନୁହଁ। ସବୁ ଆଇନ ସମସ୍ତଙ୍କୁ ସମାନ। ଯିଏ ବି ଭୁଲ କରୁଛି ନା, ଆପଣମାନେ ତ କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ କରିବା କଥା। କିନ୍ତୁ ଗୁଡ଼ାଏ ଜାଗାରେ ଦେଖାଯାଉଛି, ନବୀନ ବାବୁଙ୍କର ଶାସନ କାଳରେ ଆଇନଟା ତା ବାଟରେ ଯାଉନି। ଆଇନଟାକୁ ଆପଣ ନିଜ ସ୍ୱାର୍ଥ ଅନୁଯାୟୀ ବ୍ୟବହାର କରୁଛନ୍ତି, ଏ କଥା ସମ୍ପୂର୍ଣ୍ଣ ପ୍ରମାଣ ଅଛି। କଥା ଆପଣଙ୍କର ପାଖରେ ଯିଏ 2 ନମ୍ବର ଷ୍ଟାର ପ୍ରଚାରକ ଅଛନ୍ତି, ତାକୁ ଆପଣ ଭିଜିଲାନ୍ସ କେସ୍ରୁ ମୁକ୍ତି ଦେଇଛନ୍ତି ଆପଣଙ୍କ ନିଜର ଓନ୍ ସିଗ୍ନେଚରରେ। ନିଜ ପ୍ରାଇଭେଟ ସେକ୍ରେଟାରୀ ହେବା ପରେ ଆପଣ ତାଙ୍କୁ ଏ ଯେଉଁ ଡିଆଇ କେସ୍ରୁ ପ୍ରୋଟେକ୍ସନ ଦେଇକି ରଖିଛନ୍ତି। ଏଇଟା କ'ଣ ଆଇନ ସମ୍ବନ୍ଧ? ଏଇଟା କ'ଣ ଆଇନ ସମ୍ବନ୍ଧ? କାର୍ତ୍ତିକ ବାବୁ ଆଜି କାଲି ବହୁତ ସ୍ପିଚ୍ ଦଉଛନ୍ତି, ନିର୍ମଳ କଥା କହୁଛନ୍ତି, ବେଲ୍ ଜେଲ୍ ବେଲ୍ ନା କ'ଣ, ଜେଲ୍ ବେଲ୍ ଜେଲ୍, ମାନେ ଚୋରମାନଙ୍କୁ ଜେଲ୍ ପଠେଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଥରେ ଜେଲ୍ ପଠେଇବା। ଏ କଥାଟା ସେ ନିଜକୁ ନିଜେ ଭଲରେ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ବି ନିଜେ ଭାବନ୍ତୁ ନା, ମୁଖ୍ୟମନ୍ତ୍ରୀ ଯୋଗ୍ୟ ନୁହନ୍ତି କି ଜେଲ୍ ଯିବା ପାଇଁ? ଚିଟଫଣ୍ଡର ସହିତ ଯେଉଁ ଚିଟଫଣ୍ଡ ବାଲା ମାନେ, ମୁଁ ଦେଖିଛି 2006, 7, 8, 9, 10, 11 ବେଳେ ତାଙ୍କ ଘରକୁ ଯାଇକି ସେମାନେ ଏ ଯେଉଁ ପଲିଟିକାଲ ଡୋନେସନ ନାଁରେ ଯେଉଁ ପାର୍ଟିକି ପଇସା ଦଉଥିଲେ କି ନାହିଁ? ଯଦି ସେମାନେ ଚିଫ ମିନିଷ୍ଟରଙ୍କର ବିଜେଡି ପାର୍ଟିକି ପଇସା ଦେଲେ, ସେମାନେ କ'ଣ କ୍ଲିନ୍ ହେଇଯିବେ? ସିଏମ୍ ତାର କ'ଣ ସେ ଭାଗିଦାରୀ ନୁହନ୍ତି? ବିଜେଡି ପାର୍ଟିର ସଭାପତି ହିସାବରେ ତାଙ୍କର ଦାୟିତ୍ୱ ନାହିଁ ଯେ ପଇସାଟା କ୍ଲିନ୍ କି ଅନକ୍ଲିନ୍ ସେ ଚେକ୍ ଅପ୍ କରିପାରୁନାହାନ୍ତି? ସିଏ ଏବେ ସଚ୍ଚୋଟ କଥା କହୁଛନ୍ତି, କିଏ ଭଲ କିଏ ଖରାପ। ଚିଫ ମିନିଷ୍ଟର କ'ଣ ସାର୍ଟିଫିକେଟ ଦେବାର ମୋରାଲିଟି ଅଛି ବର୍ତ୍ତମାନ? ତାଙ୍କ ନାଁରେ ଯେତେବେଳେ ବେଦାନ୍ତର ଇସ୍ୟୁଜ ଉଠିଛି, ସେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମାନି ନାହାନ୍ତି। ସେ କାହା କୋଉ ମୋରାଲିଟି, କୋଉ ଏଥିକ୍ସରେ, କୋଉ ଲିଗାଲିଟି ଆଉ କୋଉ ପ୍ରିନ୍ସିପଲ ଆଧାରରେ କୋଶ୍ଚିନ୍ କରିପାରିବେ? ଆଉ ତାଙ୍କର ଯେଉଁ ଆସୋସିଏଟ୍ସ ମାନେ କୋଟ୍ରି, ଯେଉଁ କୋଟ୍ରି ମୁଖ୍ୟମନ୍ତ୍ରୀକୁ ଅପରେଟ୍ କରୁଛନ୍ତି, ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ଆଉ ସମସ୍ତେ ନୀରବ ଅଛନ୍ତି। ମନ୍ତ୍ରିମଣ୍ଡଳରୁ ସମସ୍ତ ସଦସ୍ୟ, ପାର୍ଟିର କର୍ମକର୍ତ୍ତା କିଏ ନାହାନ୍ତି। ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ସେ ଯେଉଁ ବିକ୍ରମ ଆରୁଖ ହୁଅନ୍ତୁ କି ଉଷା ମ୍ୟାଡ଼ାମ ହୁଅନ୍ତୁ କି ରାଜା ସ୍ୱାଇଁ ହୁଅନ୍ତୁ କି ଦେବୀ ମିଶ୍ର ହୁଅନ୍ତୁ, କେଉଁ ସିନିୟର ଲୋକଟେ, ବବି ଦାସ ହଉ, ଅଶୋକ ଦାସଙ୍କର ପୁଅ ହଉ କି ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, କିଏ ସିନିୟର ଲୋକ ନାହାନ୍ତି ଯେଉଁମାନେ? ଏ ବ୍ୟବସ୍ଥାକୁ ସହମତି ଦେଉଛନ୍ତି? ତାଙ୍କୁ ଗୋଟେ ଇଏରେ ଦେଇଦେଉନ, ଗୋଟେ କନଫିଡେନ୍ସିଆଲ ବ୍ୟାଲେଟ୍ ବକ୍ସ କରିଦିଅ, ବିନା ସିଗ୍ନେଚରରେ ସେମାନେ ଦେବେ ଯେ ପ୍ରକୃତରେ ଯାହା ବିଜୁ ଜନତା ଦଳରେ ଚାଲିଛି ଆମେ ତାହିଁରେ ସହମତି ଅଛୁ। ଏ ଭୋଟ ବାକ୍ସରେ ଗୋଟେ କରେଇ ଦିଅ, ବିଜୁ ଜନତା ଦଳର କର୍ମକର୍ତ୍ତା ଆଉ ସିନିୟର ଲିଡର ମାନଙ୍କୁ, ଏମଏଲଏ ଆଉ ମିନିଷ୍ଟର ମାନଙ୍କୁ ତାହିଁରେ ଦେବେ ଯେ ୟୁନିୟନ ମାନେ ଘରେ ବସିକି ତାଙ୍କେ କ୍ଲିକ୍ କରିବେ, ତାଙ୍କର ରେକର୍ଡ ରହିବନି ଯେ କେତେ ଲୋକ ତାଙ୍କୁ ସମର୍ଥନ କରୁଛି ଜଣା ପଡ଼ିଯିବ। ଜଣେ କିଏ ଯଦି ସପୋର୍ଟ ଦେବେ ବିଜୁ ଜନତା ଦଳକୁ, ମୁଁ ଜାଣିବି ଯେ ପ୍ରକୃତରେ ସେ ପ୍ରକୃତରେ ଓଡ଼ିଆ ପିଲା, ଯେ ଗଣତନ୍ତ୍ରକୁ ଭଲ ପାଉଥିବା ଓଡ଼ିଆ ଲୋକଟି। କାର୍ଯ୍ୟାନୁଷ୍ଠାନ ଦେଖ, ମୁଁ ସେ କଥାରେ ଏତିକି କହିବି, ଓଡ଼ିଶାରେ ଯିଏ ବି ଆମର ଯୋଉ ବିଜେପି ସରକାର ଗଠନ କଲେ ପ୍ରଥମେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଦେଖିବ। କାର୍ଯ୍ୟାନୁଷ୍ଠାନ ଦେଖ, ରିଭେଞ୍ଜ ପ୍ରତିଶୋଧ, revenge is a secondary option, କିନ୍ତୁ ପ୍ରଥମ ମୌଳିକ କର୍ତ୍ତବ୍ୟ ଯାହାର ବି ରହିବ ସେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଜାତିର, ଓଡ଼ିଆ ମାଟିର, ରାଜ୍ୟର ଶାସନ ବ୍ୟବସ୍ଥାର, ପ୍ରଶାସନର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରିବ। ଆମେ ଡେମୋକ୍ରେସି ରୁଲ୍ସ ଅଣ୍ଡର ମାନେ works under rules of law। ଡେମୋକ୍ରେସିରେ ଯେତେବେଳେ ରୁଲ୍ସରେ ଏଗେନଷ୍ଟରେ ଯେଉଁମାନେ କାମ କରିଛନ୍ତି ଆଉ ରାଜ୍ୟର ସମ୍ପତ୍ତିକୁ ଲୁଣ୍ଠନ କରିଛନ୍ତି, ପଲିସି ନାଁରେ ଲୋକଙ୍କୁ ଚିଟିଂ କରିଛନ୍ତି, ଆଣ୍ଡ ଯୋଉ ରତ୍ନ ଭଣ୍ଡାର ହଉ, ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ, ତାଙ୍କ ରତ୍ନ ଭଣ୍ଡାର ଚାବି 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ବାହାର କରିପାରିଲେନି, ତାଠୁ ଆଉ ବଡ଼ ଦୁର୍ବଳତା କ'ଣ ଅଛି କହିଲ? ପ୍ରଥମେ ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ପରିକ୍ରମା ପ୍ରକଳ୍ପ ନାଁରେ ଆର ଇଣ୍ଟେନସନ କ'ଣ ଥିଲା? ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯଦି ଜଗନ୍ନାଥଙ୍କର ଏତେ ଭକ୍ତ, ମହାଦେବ ତ ତାଙ୍କର ସବୁଠୁ ବଡ଼ ଭକ୍ତ, ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ହେଲେ ମହାଦେବ। ଲିଙ୍ଗରାଜଙ୍କର ଜମିରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ଜମିରେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଟା ଲିଙ୍ଗରାଜଙ୍କର ଜମି କି ନୁହଁ ଦେଖନ୍ତୁ। ଯୋଉ ଜମିରେ ଲିଙ୍ଗରାଜଙ୍କର ଜମିରେ ଥିବା ସତ୍ତ୍ୱେ ଲିଙ୍ଗରାଜ ଯେତେ ଆମର ମହାଦେବ ଅଛନ୍ତି ଭାରତ ବର୍ଷରେ ସବୁଠୁ ବଡ଼ ଲିଙ୍ଗରାଜ ଆମର ଶିବଲିଙ୍ଗ ହେଲେ ଏଇଠି, ତାଙ୍କର ପୂଜା ଅର୍ଚ୍ଚନା ପାଇଁ ସେ ପାଖରେ ଥିବା 500 ମିଟର ଦୂରରେ ଥିବା ଲିଙ୍ଗରାଜ ମନ୍ଦିରର ପୂଜା ଅର୍ଚ୍ଚନା ପାଇଁ ବ୍ୟବସ୍ଥା କରିପାରୁନାହାନ୍ତି। ସିଏ ଜଗନ୍ନାଥଙ୍କର ବଡ଼ ଭକ୍ତ ହେଇଛନ୍ତି, ବୈଷ୍ଣବ ଭକ୍ତ ହେଇଛନ୍ତି। ବିଷ୍ଣୁ ବି ପ୍ରତ୍ୟେକ ଦିନ ଧ୍ୟାନ କଲେ ଶିବକୁ ମହାଦେବଙ୍କୁ କରନ୍ତି। ଆମର ମୁଖ୍ୟମନ୍ତ୍ରୀ ବିଷ୍ଣୁଙ୍କର ବଡ଼ ଭକ୍ତ ଜଗନ୍ନାଥଙ୍କର, କିନ୍ତୁ ଲିଙ୍ଗରାଜ ଜମିରେ ଘର କରିଛନ୍ତି, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେ ସବୁ ଲିଙ୍ଗ ଅଛନ୍ତି ସେ ଲିଙ୍ଗରାଜ ମନ୍ଦିର ଭିତରେ, ଭୁବନେଶ୍ୱର ଭିତରେ ବଡ଼ ବଡ଼ ମନ୍ଦିର ଅଛି, ତାର ପୂଜା ଅର୍ଚ୍ଚନା ବି କରିପାରୁନାହାନ୍ତି। ସିଏ କେମିତିଆ ଭକ୍ତ ଆପଣମାନେ ବୁଝିବେ। ଆଉ କ'ଣ, ମୁଁ ଆଉ କହିବାର କିଛି ଆବଶ୍ୟକତା ନୁହଁ। ଯାଉଛନ୍ତି ତ ନମସ୍କାର କରୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଲେ ଲିଙ୍ଗରାଜ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି, ପୂଜା ପାଠ ବି କରନ୍ତି, ଜଗନ୍ନାଥ ମନ୍ଦିର ଗଲେ ପୂଜା ପାଠ କରନ୍ତି। ଆଉ ସେ ଯାହାର ଯୋଉଟେ ମାନେ ଗୋଟେ ଭକ୍ତିର ସହିତ ପୂଜା କରିବାର ଯୋଉ ଇଏଟା, ସିଏ ଲୋକ ଫିଲ୍ କରିପାରନ୍ତି। ମୁଖ୍ୟମନ୍ତ୍ରୀ ଆମେ ସେମିତି ଫିଲ୍ କରୁ, ସେ ଗଲା କିଣି 2 ମିନିଟ୍ ଦେଖନ୍ତି, ଏମିତି କରି ପଳେଇ ଆସନ୍ତି। ଏଇଟା କୋଉଠୁ ମୁଁ ଭଲରେ ଜାଣିପାରୁନି। ସୋ ମୋର କହିବା କଥା, ଆଜି ଶେଷ ଦିନ, ନିର୍ବାଚନର ପ୍ରଚାରର ଶେଷ ଦିନ, ଓଡ଼ିଶାବାସୀ ଏ ଯୋଉ 6ଟି ଏମ୍ପି କ୍ଷେତ୍ରରେ 42ଟି ବିଧାନସଭାରେ ବର୍ତ୍ତମାନ ଓଡ଼ିଶାର ଭବିଷ୍ୟତ ଓଡ଼ିଶାବାସୀଙ୍କ ହାତରେ। ଏଇ ଯୋଉ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ସଂସଦୀୟ କ୍ଷେତ୍ରର ଭୋଟରମାନଙ୍କ ହାତରେ ରହିଲା। ଓଡ଼ିଶାର ନୂଆ ଭବିଷ୍ୟତ ପାଇଁ ଏ ଯୋଉ ଆତାପି ବାତାପି ପ୍ରକୋପରୁ ଓଡ଼ିଶାକୁ ମୁକ୍ତି କରିବା ଆମର ଦାୟିତ୍ୱ ନୁହଁ କି? ଏଇ ଯୋଉ ବ୍ୟବସ୍ଥାରୁ ନବୀନ ବାବୁଙ୍କର କୁ ଭୋଟ ଦେବା ପାଇଁ ଯୋଉ ଅପିଲ କରୁଛନ୍ତି, କେତେ କଥା ଆଡଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ଆଜି କେନ୍ଦ୍ରର କ'ଣ କରିପାରିନି ଏବେ ମନେ ପଡ଼ିଗଲା। ଆଗରୁ ତାଙ୍କ ସାଙ୍ଗେ ଥିଲାବେଳେ ପାଟି ଉଠଉନଥିଲେ, ଏବେ ହଠାତ୍ ସବୁ କଥା ମନେ ପଡ଼ିଯାଉଛି। ଓଡ଼ିଶାର ସ୍ୱାର୍ଥ କଥା, ମୁଁ ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ କେବେ ଲଢ଼ନ୍ତି ନାହିଁ। ମୁଁ ଯଦି କହିବି ମାଇନିଂ ସ୍କାମ୍, ସାହା କମିଶନର ରିପୋର୍ଟକୁ ଯଦି ଦେଖାଯିବ, କେତେ ଲକ୍ଷ କୋଟି ଟଙ୍କା ଓଡ଼ିଶାର ମାଇନିଂ ପଲିସିରେ ଲସ୍ ହେଇଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହେଇକିରି ଆସେସମେଣ୍ଟ କରନ୍ତୁ। ଏକ। ଦୁଇ ହେଲା, ଓଡ଼ିଶା liquor scam, one of the biggest liquor scam। Odisha liquor ପଲିସିରେ କେତେ ଟଙ୍କାର ସ୍କାମ୍ ହେଉଛି ବର୍ଷକୁ, ତାର ବି ତଦନ୍ତ କରନ୍ତୁ। ତୃତୀୟ ହେଲା ଆମର ରିକ୍ରୁଟମେଣ୍ଟ ସ୍କାମ୍, ତାପରେ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ତଦନ୍ତ କରୁ। ଚତୁର୍ଥ ହେଲା ଆମର ରତ୍ନ ଭଣ୍ଡାର ଉପରେ ନବୀନ ବାବୁଙ୍କର ସରକାରର ଯେତେ ସବୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ପଞ୍ଚମ ହେଲା ଏ ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ଅର୍ଥ ବିନିଯୋଗ ହେଇଛି, ସେ ବିନିଯୋଗର ତଦନ୍ତ ବି ହଉ। ପଞ୍ଚମ ହେଲା ଓଡ଼ିଶାର ଯେଉଁ ଭୂ ସମ୍ପତ୍ତି କାହା କାହା ନାଁରେ, କେଉଁ କମ୍ପାନୀ ନାଁରେ, କେଉଁ ଆଧାରରେ MOU, MAU ମାନେ memorandum of understanding and memorandum of agreement ହେଇଛି, କେତେ ଜାଗା ୟୁଟିଲାଇଜ ହେଇଛି ଆଉ କେତେ ଜାଗା ବାକି ରହିଛି, ଆଉ କେତେ ସିନିୟର ଅଫିସର୍ସ ମାନେ ବିଭିନ୍ନ ନାଁରେ, ଅନୁଷ୍ଠାନରେ, ଲାଇକ୍ ଯଶୋଦା ଅନୁଷ୍ଠାନ ଯେମିତି ଅଛି ଏଇଠି କଳାହାଣ୍ଡିରେ, ସେମିତି ଯଶୋଦା ଅନୁଷ୍ଠାନ ନାଁରେ କ'ଣ କ'ଣ ସେବା ଦେଉଛନ୍ତି, କ'ଣ କ'ଣ କରପସନ୍ ପ୍ରାକ୍ଟିସ୍ କରୁଛନ୍ତି, ଆଉ କେତେ ଭୂ ସମ୍ପତ୍ତି ବ୍ରହ୍ମ ମାନେ ଭୁବନେଶ୍ୱର ସିଟି ଏରିଆରେ, ଅଲ୍ ସିଟି ଏରିଆରେ, ଖୋର୍ଦ୍ଧା ଏରିଆରେ କାହା କାହା ନାଁରେ ରଖିଛନ୍ତି, ତାକୁ ତଦନ୍ତ କରାଯାଉ। ମୋ ନାଁରେ ତ ତଦନ୍ତ ହେଉଛି ନା, ଏବେ ପର୍ଯ୍ୟନ୍ତ ମୋର ଓପେନ୍ ଅଛି। ଭିଜିଲାନ୍ସ ବାଲା ଓପେନ୍ କରୁଛନ୍ତି, ଲୋକଙ୍କୁ ଥ୍ରେଟେନ୍ ଦେଉଛନ୍ତି, କୋଉଠି ସମ୍ପତ୍ତି ଅଛି ଇନକ୍ୱାରି କରୁଛନ୍ତି। ମୁଁ ତ ଖୁସି ହେଉଛି, ମାନେ ଇନଭାଇଟ୍ କରୁଛନ୍ତି, let them inquiry against me। କିନ୍ତୁ ମୁଁ ବି ଅନୁରୋଧ କରୁଛି, ମୋର ଭଳିଆ ଆମର ଭାଇ, ସାନ ଭାଇ ହଉ, ତାଙ୍କର ଯୋଉ ଗ୍ରୁପଟା ବି ଅଛନ୍ତି, ଯୋଉ ଗ୍ରୁପଟାକୁ ଆଧାର କରି ଓଡ଼ିଶା ଲୋକ ଆଜି ବିତୃଷ୍ଣା ମନୋଭାବ ସୃଷ୍ଟି କରିଛନ୍ତି, ନବୀନ ବାବୁ ହୁଅନ୍ତୁ, ତାଙ୍କର ଟିମ୍ ହୁଅନ୍ତୁ, ସମସ୍ତେ ଖୋଲି କହି ଦଉନାହାନ୍ତି, ନାଇଁ ନାଇଁ, ପ୍ରଦୀପ ବାବୁ ଯୋଉ ଚ୍ୟାଲେଞ୍ଜ ଦେଉଛନ୍ତି ଆମେ ଗ୍ରହଣ କରୁଛୁ, ଆମର ମଧ୍ୟ ଖୋଲା ଇନକ୍ୱାରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଜରିଆରେ ହେଇଯାଉ, ସବୁ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ, ସମସ୍ତେ ଜାଣିଦେବେ ସତ୍ୟଟା କ'ଣ ହେଇଗଲେ ଲୋକ ବି ଭରସା କରିବେ ଯେ ଗଣତନ୍ତ୍ରରେ ଆଟଲିଷ୍ଟ ସ୍ୱଚ୍ଛତା ଅଛି ଆଉ ସ୍ପଷ୍ଟତା ଅଛି, ନିରପେକ୍ଷତା ଅଛି। ନହେଲେ ତ ଲୋକଙ୍କ ସନ୍ଦେହ ରହିବ ହିଁ ରହିବ। ପଇସା ଅର୍ଜିବା କିଛି ଭୁଲ କାମ ନୁହଁ। ପଇସା ଲିଗାଲି ଅର୍ଜିବା ଠିକ ଅଛି, ପଇସା ଇଲିଗାଲି ଅର୍ଜିବା ଭୁଲ ଅଛି। ରାଜନୀତି ଦଳମାନେ ବିଭିନ୍ନ ପଲିଟିକାଲ ଫଣ୍ଡ ଜରିଆରେ ପରିଚାଳିତ ହେଉଛନ୍ତି, ଏଇଟା ସତ୍ୟ। ସୋ ବିଜୁ ଜନତା ଦଳକୁ କିଏ ଫଣ୍ଡ ଦେଲା, ମୁଁ ତାହିଁ ଉପରେ କୋଶ୍ଚିନ୍ କରୁନି। କିନ୍ତୁ ଯୋଉ ୱେରେ ତାଙ୍କେ ଅପରେଟ୍ କରୁଛନ୍ତି ଆଉ ଯୋଉ ଏକ୍ସଟ୍ରାକ୍ସନ୍ କରୁଛନ୍ତି ଆଉ ଶାସନ ବ୍ୟବସ୍ଥାକୁ ଜଣଙ୍କ ବିରୋଧରେ ଲଗାଉଛନ୍ତି, ତାର ତୀବ୍ର ବିରୋଧ କରୁଛି। ଆଉ ନବୀନ ବାବୁଙ୍କୁ, ପାର୍ଟିକୁଲାରଲି ଭି.କେ. ପାଣ୍ଡିଆନ, ନବୀନ ବାବୁଙ୍କୁ, ଏଇ ଦୁଇ ଜଣ ଯୋଗୁଁ ଲାଷ୍ଟ 10 ବର୍ଷ ହେଲା ଓଡ଼ିଶା ଶୋଷିତ ଆଉ ଓଡ଼ିଶା ଲୋକ ଶାସିତ ଅନ୍ୟ ଜରିଆରେ। ଏଇଟା ଆମେ କେବେ ବି ଟଲରେଟ୍ କରିପାରିବୁ ନାହିଁ, କରିବୁ ନାହିଁ। ଆର ଜବାବ ଆମର ଏଇ ଯୋଉ ଛଅଟା ସାଂସଦୀୟ କ୍ଷେତ୍ର ସହିତ 42ଟି ବିଧାନସଭାରେ ସମସ୍ତେ ପଦ୍ମ ଫୁଲର ଚିହ୍ନରେ ଦେଇକି ଆକୁ ନିଶ୍ଚୟ ଆକୁ ବିତାଡ଼ିତ କରିବେ, ଓଡ଼ିଶାର ଆଉଟ୍ କରିବେ, ଏ କଥା ମୁଁ ବିଶ୍ୱାସ ରଖୁଛି। ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଟି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।